ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତଳୟକୁ ସ୍ୱାଗତ କରୁଛି। ମୁଁ ଇତିସ୍ମିତା। ଆମେ କର୍ମଧାରୟ ସମାସ ଉପରେ ଆଲୋଚନା କରୁଥିଲେ, ତ ଆଜି ତାର ତୃତୀୟ ଭାଗରେ ଆମେ ମାନ ପୂର୍ବପଦ କର୍ମଧାରୟକୁ ଦେଖିବା। ପୂର୍ବରୁ ଅଲରେଡ଼ି ତାର ନଅଟା ଭେଦରୁ ଆମେ ଚାରୋଟି ଭେଦକୁ ଆଲୋଚନା କରିସାରିଛନ୍ତି, ଯାହାର ଲିଙ୍କ ଆପଣଙ୍କ ଉପରେ ଆଇ ବଟନ୍ରେ ମିଳିଯିବ, ଯାଇକି ଚେକ୍ କରିନେବେ। ତ ଆଜି ଆମେ ଦେଖିବା ଉପମାନ ପୂର୍ବପଦ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଯେ ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ବିଷୟକୁ ଦେଖିବା, ଉପମାନ ପୂର୍ବପଦ। ପିଲେ ଉପମାନ କହିଲେ କ'ଣ ନା, ଉପମାନ ଆଉ ଉପମେୟ ଦୁଇଟା ଜିନିଷ ରହିଲା। ତାହେଲେ ଉପମାନ କାହାକୁ କୁହାଯିବ, ଉପମେୟ କାହାକୁ କୁହାଯିବ ନା, ଯେତେବେଳେ ଆମେ ଗୋଟେ ବସ୍ତୁକୁ ଆଉ ଗୋଟେ ବସ୍ତୁ ସହିତ ତୁଳନା କରୁଛନ୍ତି, ବା ଯଦି ଜଣେ ବ୍ୟକ୍ତିକୁ ଆଉ ଗୋଟେ ଜିନିଷ ସହିତ ତୁଳନା କରୁଛନ୍ତି, ସେତେବେଳେ ଏଇ ଦୁଇଟି ଶବ୍ଦର ପ୍ରୟୋଗ ଆସିଥାଏ। ହେଲା, ତେଣୁ ସଦାବେଳେ ମନେ ରଖ, ଯାହାକୁ ଆମେ ତୁଳନା କରିବା, ଯଦି ସେହି ଭିତରୁ ଯିଏ ମୁଖ୍ୟ ଜିନିଷ ହେଇଥିବ, ଯାହାକୁ ତୁଳନା କରାଯାଉଛି ସିଏ ହେବ ସେତେବେଳେ ଗୌଣ, ଯାହା ସହିତ ତୁଳନା କରାଯାଉ ସିଏ ହେଉଛି ମୁଖ୍ୟ। ତେବେ ମୁଖ୍ୟ ଜିନିଷଟା ପାଇଁ ଆମେ କ'ଣ କରିବା ନା, ଉପମାନ ବୋଲି ପ୍ରୟୋଗ କରିବା, ଏବଂ ଗୌଣ ଜିନିଷଟାକୁ ଆମେ ଉପମେୟ ବୋଲି କହିବା। ବୁଝିହେଲା? ତାମାନେ ଦେଖ, ଯେମିତି କହିଲେ ଚନ୍ଦ୍ରମୁଖ, ଚନ୍ଦ୍ରମୁଖରେ କ'ଣ ହେବ ନା, ଚନ୍ଦ୍ର ଭଳି ମୁଖ, ବା ଚନ୍ଦ୍ର ଭଳି ମୁଖ। ତାହେଲେ ଚନ୍ଦ୍ରଟା ହେଉଛି କ'ଣ ଏଠି, ମୁଖ୍ୟ। ଚନ୍ଦ୍ର ସହିତ ଆମେ ତୁଳନା କଲେ କାହାକୁ, ମୁଖକୁ ତୁଳନା କରୁଛେ, ମୁହଁଟାକୁ ତୁଳନା କରୁଛେ। ତେଣୁ ଯିଏ ମୁଖ୍ୟ ତାକୁ ଆମେ ଉପମାନ ବୋଲି କହିବା, ଯିଏ ଗୌଣ ତାକୁ ଆମେ ଉପମେୟ ବୋଲି କହିବା। ବୁଝିହେଲା? ଯାହା ସହିତ ତୁଳନା ହେଲା ସିଏ ହେଲା ମୁଖ୍ୟ, ମାନେ ଉପମାନ, ଯାହାକୁ ତୁଳନା କଲେ ସିଏ ହେଲା ଗୌଣ ବା ଉପମେୟ। ଏବେ କ୍ଲିୟର? ତାହେଲେ ଏଠି ଆମର ଉପମାନ ପୂର୍ବପଦ କହିବାର ଅର୍ଥ ହେଉଛି, ଯଦି ପୂର୍ବପଦରେ ଉପମାନଟେ ଥାଏ, ହେଲା, ମାନେ ପୂର୍ବପଦରେ ଯଦି ମୁଖ୍ୟ ଜିନିଷଟାର ପ୍ରୟୋଗ ହେଇଛି, ମାନେ ଯାହା ସହିତ ଆମେ ତୁଳନା କରୁଛନ୍ତି ସେ ଯଦି ପୂର୍ବପଦରେ ଥିବ, ତାକୁ ଆମେ କ'ଣ କହିବା ନା, ଉପମାନ ପୂର୍ବପଦ କର୍ମଧାରୟ। କ୍ଲିୟର? ତାହେଲେ ବର୍ତ୍ତମାନ ଆମେ ତାର ଉଦାହରଣ ଦେଖିବା। ଦେଖ, ଆମେ ଆରମ୍ଭରୁ ହିଁ ଆଲୋଚନା କରୁଛେ, ଉତ୍ତର ପଦର ପ୍ରାଧାନ୍ୟ ରହିବ କେଉଁଥିରେ ନା, କର୍ମଧାରାରେ, ଯେହେତୁ ସେ ତତ୍ପୁରୁଷର ଗୋଟେ ଅଙ୍ଗ, ତେଣୁ ଉତ୍ତର ପଦର ପ୍ରାଧାନ୍ୟ ତ ରହିବ, କିନ୍ତୁ ପୂର୍ବପଦରେ କ'ଣ ଥିବ ନା, ଉପମାନ ଯଦି ଥିବ। ଦେଖ, ଯେମିତିଟି କହିଲା ଘନ ଶ୍ୟାମ, ଘନ ଇବ ଶ୍ୟାମ, ଘନ ଭଳି ଶ୍ୟାମ, ତା ମାନେ କ'ଣ ନା, ଘନ ହେଲା କ'ଣ, ଗହନ ଗଭୀର, ହେଲା, ଶ୍ୟାମ ହେଲା ଶ୍ୟାମ ଶ୍ୟାମ ରଙ୍ଗ। ତାହେଲେ ଶ୍ୟାମଟା କେଉଁ ଭଳିଆ ନା, ଗଭୀର, ମାନେ ଗହୀର ରଙ୍ଗଟା ତା'ର ହେଇଥିବ, ତା ଭଳି। ତାହେଲେ ଶ୍ୟାମଟା ୟା ଭଳି, ତେଣୁ ପୂର୍ବପଦରେ ଦେଖ ଘନ ଯେଉଁ ଅଛି, ଇଏ ତାହେଲେ କ'ଣ, ଉପମାନ। ବୁଝିହେଲା? ସେଥିପାଇଁ ଏହାକୁ ଆମେ ଉପମାନ ପୂର୍ବପଦ ବୋଲି କହିଲେ। ଠିକ୍ ତାପରଟା ଦେଖ, ବୁଝିହେବ? ଯେମିତି କହିଲା ଚନ୍ଦ୍ରମୁଖମ, ଚନ୍ଦ୍ର ଇବ ମୁଖମ, ଇବଟା କାହିଁକି ଲାଗିଲା, ଯେହେତୁ ଏଇଟା ଉପମାନ, ତମେ ତୁଳନା ଦେଲା ମାନେ ଇବର ପ୍ରୟୋଗ ହେବ। ଚନ୍ଦ୍ର ଇବ ମୁଖମ, ଚନ୍ଦ୍ର ଭଳି ମୁହଁ, ହେଲା, ତାହେଲେ ଚନ୍ଦ୍ର ଭଳି, ଚନ୍ଦ୍ର ଭଳି ମାନେ ଚନ୍ଦ୍ର ସହିତ ଆମେ ମୁହଁଟାକୁ ତୁଳନା କରୁଛେ, ତେଣୁ ଚନ୍ଦ୍ର ହେଲା ଏଠି ଆମର ଉପମାନ। ଉପମାନଟା ଏଠି ପୂର୍ବପଦରେ ଥିବାରୁ ଏ ହେଲା ଉପମାନ ପୂର୍ବପଦ କର୍ମଧାରୟ। କ୍ଲିୟର? ସେଇଭଳି ଶଙ୍ଖ ପାଣ୍ଡୁରହ, ଶଙ୍ଖ ଇବ ପାଣ୍ଡୁରହ, ଶଙ୍ଖ ଭଳି ଧଳା, ଯେଉଁ ଧଳା ରଙ୍ଗଟା ଆମେ ଦେଖୁଛେ ସେଟା କାହା ଭଳି ଧଳା ନା, ଶଙ୍ଖ ଭଳି, ସେଥିପାଇଁ ଶଙ୍ଖଟା ହେଉଛି ଏଠି ଉପମାନ। ଠିକ୍ ସେମିତି ବଜ୍ର କଠୋରମ, ବଜ୍ର ଇବ କଠୋରମ, ବଜ୍ର ଭଳି କଠୋର, ବଜ୍ର ସହିତ କଠୋରତାକୁ ତୁଳନା କରାଗଲା। କ୍ଲିୟର? ତାହେଲେ ବୁଝିହେଲା କ'ଣ ପାଇଁ ଉପମାନ କାହାକୁ କୁହାଗଲା, ଏବଂ ଉପମାନଟା ପୂର୍ବପଦରେ ଥିଲେ ତାକୁ କେମିତି ଇବ ଲଗେଇକି ତା'ର କେମିତି ପ୍ରୟୋଗ ହେଉଛି ଜାଣିହେଲା। ବର୍ତ୍ତମାନ ଦେଖିବା ଉପମାନ ଉତ୍ତରପଦ କର୍ମଧାରା। ପୂର୍ବରେ ଆମେ ଯାହା ଦେଖିଲେ ତା'ର ଠିକ୍ ଅପୋଜିଟ୍ଟା ଏଇଟା, କ'ଣ ନା, ସେଠି ଆମେ ଦେଖିଲେ ଯେ ପୂର୍ବପଦରେ ରହୁଥିଲା ଉପମାନଟା, ଏଠି ଆମେ ଦେଖିବା ଯେ ଉପମାନଟା କେଉଁଠି ରହିବ ନା, ଉତ୍ତର ପଦରେ ରହିବ, ଅର୍ଥାତ୍ ଡାହାଣ ପାର୍ଶ୍ୱରେ ଯଦି ଥିବ ଉପମାନଟା, ଅର୍ଥାତ୍ ଯାହା ସହିତ ଆମେ ତୁଳନା କରୁଛେ ସେ ଯଦି ଉତ୍ତର ପଟେ ଥିବ। ଏଠି ମଧ୍ୟ ସେଇ ଇବ ଶବ୍ଦର ପ୍ରୟୋଗ ହେବ, କାହିଁକି ନା, ଇବଟା ହେଉଛି ତୁଳନା ଅର୍ଥରେ ଆମେ ଇବକୁ ପ୍ରୟୋଗ କରନ୍ତି। ତାହେଲେ ଉଦାହରଣ ଦେଖ, ପୁରୁଷ ବ୍ୟାଘ୍ର, ତା ଅର୍ଥ କ'ଣ ହେବ ପିଲେ ନା, ପୁରୁଷ ବ୍ୟାଘ୍ର ଇବ, ପୁରୁଷଟି ବ୍ୟାଘ୍ର ଭଳି, ଭଳି କାହା ଭଳି ନା, ବ୍ୟାଘ୍ର ଭଳି, କିଏ ନା, ପୁରୁଷ। ତାହେଲେ ପୁରୁଷଟା ଏଠି କାହା ସହିତ ତୁଳନା କରାଯାଇଛି, ବ୍ୟାଘ୍ର ସହିତ ତୁଳନା କରାଗଲା। ତାହେଲେ ବ୍ୟାଘ୍ର ଏଠି ମୁଖ୍ୟ ଜିନିଷ ହେଇଗଲା, ଏବଂ ସେ ମୁଖ୍ୟଟା କେଉଁପଟେ ରହିଛି ନା, ଉତ୍ତର ପଟେ ଅଛି, ସେଥିପାଇଁ ତାକୁ ଆମେ କହିଲେ କ'ଣ, ଉପମାନ ଉତ୍ତରପଦ କର୍ମଧାରୟ।
क्लियर ठीक सेमिति मुख कमलम मुखम कमलम इव मुहटी कमल भली पद्म भली सेमिति पुरुष नाग इव पुरुष नाग पुरुषटी नाग भली माने सर्प भली होची पुरुषटी तले पुरुष को सर्प सहित तुलना कर दिगला ठीक सेमिति गौहु वृंदारक इव गौ वृंदारक नर इंद्र इव नरेन्द्र बुझीगला तले उत्तर पटे जदि एभली जेकोणसी शब्दर उत्तर पटे जदि तार उपमानटे दिब ताको आमे उपमान उत्तरपद कर्मधार हेछि बोली जानिबा ठीक अछि तापरे वर्तमान देखिबा आमे संभावना बा संज्ञा पूर्वपद कर्मधार संज्ञा माने कोण पिले संज्ञा माने हला कोणसी गोटे नाम हला जेकोणसी गोटे गच्छर नाम हो पहाड़र नाम हो स्थानर नाम हो जेकोणसी गोटे नाम वाचक को आमे संज्ञा बोली कहिथाउ एई संज्ञा बा नामटा जदि पूर्व पद रे थिबो ताको आमे कोण कहिबा ना संज्ञा पूर्व पद कर्मधारय बा संभावना पूर्व पद कर्मधारय बोली मध्ये कहि परबा हला जेमिति कहिला मथुरा नगरी तले गोटे नगरर नाम होची कोण ना मथुरा हला मथुराटा गोटे नाम कहार ना गोटे नगरीर नाम तेना गोटे नाम को बुझौ आम कौन कले संज्ञा बा नाम वाचक गोटे कर्मधार बोली कहले पुणी से नामटा कौपटे अच्छे ना पूर्व पदर अच्छी से आम कौन कह संज्ञा पूर्व पद कर्मधारा एथर बुझीगला तेल देख मथुरा इति नगरी मथुरा नगरी या मैंने कौन मथुरा नामक गोटे नगर मथुरा नगर बुझीगला ठीक सेमती तेल इतिटा को अर्थ को बुझे गोटे नाम मथुरा नामक मथुरा बोली गोटे नगर बुझी ठीक सेमती हिमालय पर्वत हिमालय इति पर्वत हिमालय पर्वत हिमालय नामक गोटे पर्वत गीता इति पुस्तकम गीता पुस्तकम आम्र इति वृक्ष आम्र वृक्ष एभली जेकोसी भी गोटे जिनस आसला दशरथ राजा दशरथ इति राजा से कहीं पे ना दशरथ जो नाम कह जे राजा नाम को बुझेगा बुझे जेभली भी उदाहरण देव जाणी हेब यदि गोटे नामटे पूर्वपदर रहाक आम कहे संज्ञा पूर्वपद कर्मधारय बर्तमान देखा मध्यपद लोपे कर्मधारय बहुत सहज यटा मन ये क्वेश्चन भी आसे जे कौन ना मध्यपद लोपी ए नाम रु हि जना पड़े जार मझीरे पदटा लोप हो जाए कौन कह मध्यपद लोपी कर्मधारय कर्मधारय गोटे अंश देख जमी कहला शाक पार्थिव ये ठीक कौन हो तार मझे पदटा लोप होमती जाना ताको विग्रह कले जापर तर ए तुमको मन रखा पड़ा कौन ना समस्त विग्रह वाक्य गुड़ाक मन रखा पड़ो देख आराम से बुझीपर शाक प्रिय पार्थिव जो पार्थिव को पार्थिव है जन राजा राजा को पार्थिव बोली कही था शाक मानने व्यंजन जदि जहाँ को पसंद माने प्रिय जदि तांकर कौन कहे शाक प्रिय पार्थिव तेल ये प्रिय पदटा ये समस्त पदर ना उह्य हो जाने लोप हो जाए कौन हो गला से आम कहले मध्यपद लोपी कर्मधारय बुझीगला सेमती देव ब्राह्मण देव पूजक ब्राह्मण देवता पूजा करुवा ब्राह्मण को आम कहले देव ब्राह्मण तेल ये पूजक पद जो मझेरे अच्छी पूजकटा तार कौन हो लोप हो जा समस्त पदर ताको आम कहले मध्यपद लोपी कर्मधारय ठीक सेमती षोडश पदार्थ षोडश संख्यका पदार्थ ये संख्यका लोप हो द्विगुणितम शतम द्विशतम सिंह चिह्नितम आसनम सिंहासनम एटा प्राय आसे परीक्षा रे मन रख सिंह चिह्नितम आसनम सिंहासनम ये चिह्नित पदटा लोप हो जामी गुड़ मिश्रितम अन्नम गुड़ान्नम बुझेला अंतिम कहुची मयूर व्यंसकादि कर्मधारय ये पिले आमर अल्प किसी ही उदाहरण को जितकी भी उदाहरण कहूँ आपको ही ध्यान रख यही उदाहरण ही आसे हेला सबू तो जेहेतु मयूर व्यंसक गोटे गण हो जाए सबूतक उदाहरण मन रखा सहज नुहे तेणु किछटा उदाहरण को आम ध्यान रखा जमी कहला मयूर व्यंसक मयूरश्च असौ व्यंसक च इति मयूर व्यंसक देशांतर अन्य देश देशांतर अन्य ग्रामम ग्रामांतरम निश्चितम च प्रचितम च निश्च प्रचम ये किसी उदाहरण को ध्यान रख जो मैंने कि मयूर व्यंसक कर्मधारय भितर आसुचंती।
ତାହେଲେ ଇଏ ଥିଲା ଆମର କର୍ମଧାରୟ ସମାସ। ଆମେ ତାର 9ଟି ଭେଦକୁ ଭଲ ଭାବରେ ଆଲୋଚନା କଲେ ଉଦାହରଣ ସହିତ। ଏଥିରେ ସବୁଠୁ ମନେ ରଖିବା ଜିନିଷ କ'ଣ, ଆମେ କିଭଳି ଚିହ୍ନିବା କର୍ମଧାରୟକୁ, ନା ପ୍ରାୟତଃ ଚକାରର ହିଁ ପ୍ରୟୋଗ ହୋଇଥିବ ଏବଂ ତାପରେ ନିହାତି ଗୋଟେ ଅଦ ଶବ୍ଦ ବା ତଦ୍ ଶବ୍ଦର ହିଁ ପ୍ରୟୋଗ ହୋଇଥିବ, ଯାହା ମୁଁ ତୁମକୁ ସବୁ ଭିଡ଼ିଓରେ କହିଆସୁଛି। ଏବଂ ୟା ସହିତ ଆମ କ'ଣ ନା ବିଶେଷ୍ୟ ଆଉ ବିଶେଷଣର ଯଦି ବହୁଳ ପ୍ରୟୋଗ ଥିବ ତାକୁ ଆମେ ଜାଣିବା ଏଠି କର୍ମଧାରୟ ସମାସ ହୋଇଛି ବୋଲି ହେଲା। ତାକୁ ଛାଡ଼ିଦେଲା ପରେ ଆଉ ଯେଉଁ କିଛିଟା ସ୍ୱତନ୍ତ୍ର ଉଦାହରଣ ରହୁଛନ୍ତି ତାକୁ ବାରମ୍ବାର ଦେଖ, ତାହେଲେ ଯାଇ ତୁମେ କର୍ମଧାରୟକୁ ଆରାମସେ ମନେ ରଖିପାରିବ। ବର୍ତ୍ତମାନ ଦେଖିବା ଆମେ ଆଜିର ସୁଭାଷିତମ। ଜ୍ଞାତିଭିଃ ବଣ୍ଟ୍ୟତେ ନୈବ ଚୌରେଣାପି ନନୀୟତେ ଦାନେ ନୈବ କ୍ଷେୟମ୍ ୟାତି ବିଦ୍ୟାରତ୍ନମ୍ ମହାଧନମ୍। ୟା ଅର୍ଥ କ'ଣ ପିଲେ, ଜ୍ଞାତି ଭିହି ବଣ୍ଟ୍ୟତେ ନୈବ। ଜ୍ଞାତି ହେଲା ଯେଉଁ ସମ୍ପର୍କୀୟ ବନ୍ଧୁବାନ୍ଧବ, ସମ୍ପର୍କୀୟ ବନ୍ଧୁବାନ୍ଧବମାନଙ୍କ ଦ୍ୱାରା ବିଦ୍ୟା କେବେ ବି ବଣ୍ଟନ ହୋଇପାରେ ନାହିଁ। ଅର୍ଥାତ୍ ଧନ ସମ୍ପତ୍ତି ସମସ୍ତଙ୍କ ସହିତ ବାଣ୍ଟି ଦିଆଯାଇପାରେ, କିନ୍ତୁ ନିଜେ ଅର୍ଜନ କରିଥିବା ବିଦ୍ୟାକୁ କେବେ ହେଲେ ଜ୍ଞାତି କୁଟୁମ୍ବମାନେ ବାଣ୍ଟି ନେଇପାରିବେ ନାହିଁ, ତାହା ସର୍ବଦା ଆମ ପାଖରେ ହିଁ ରହିବ। ଚୌରଣାପି ନନୀୟତେ, ଚୋର ମଧ୍ୟ ଯେତେ ଚେଷ୍ଟା କଲେ ସମସ୍ତ ଧନ ସମ୍ପତ୍ତି ନେଇପାରିବ, କିନ୍ତୁ ଆମେ ଅର୍ଜନ କରିଥିବା ସର୍ବଶ୍ରେଷ୍ଠ ଧନ ମାନେ ବିଦ୍ୟା ଧନକୁ ଚୋର କେବେ ମଧ୍ୟ ଚୋରି କରିପାରିବ ନାହିଁ। ଦାନେ ନୈବ କ୍ଷେୟମ୍ ୟାତି, ଯେତେ ଦାନ କଲେ ମଧ୍ୟ ଏହି ବିଦ୍ୟାରତ୍ନ କେବେ ବି ନଷ୍ଟ ହୋଇନଥାଏ, ବରଂ ତା'ର ଅଧିକରୁ ଅଧିକ ଉପାର୍ଜନ ହୋଇଥାଏ ବିଦ୍ୟା ଧନକୁ ଦାନ କରିବା ଦ୍ୱାରା। ସେଥିପାଇଁ କୁହାଯାଇଛି ବିଦ୍ୟାରତ୍ନ ମହାଧନ। ଅର୍ଥାତ୍ ବିଦ୍ୟା ହେଉଛି ଏଭଳି ଏକ ଧନ ଯାହାକି ଯେତେ ଦାନ କଲେ ବଢ଼ିଥାଏ, ତାକୁ କେହି ମଧ୍ୟ ଚୋରି କରିପାରିବେ ନାହିଁ। ତେଣୁ ସର୍ବଦା ଆମକୁ ବିଦ୍ୟା ଅର୍ଜନ କରିବା ଆବଶ୍ୟକ। ଆଶା କରୁଛି ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ହୋଇପାରିଥିବ। ନେକ୍ସଟ ଆମେ ଦ୍ୱିଗୁ ସମାସ ଉପରେ ଆଲୋଚନା କରିବା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଧନ୍ୟବାଦ।